ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା। ଆସନ୍ତା 15 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଗୋଟିଏ ଲଘୁଚାପ ଯାଇନି, ପୁଣି ଆସୁଛି ଆଉ ଏକ ଲଘୁଚାପ। ଏପଟେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ରାତିରୁ ପୁଣି ବର୍ଷା ବଢ଼ିବାକୁ ଥିବା ବେଳେ 8-9 ସାବଧାନ। ସେପଟେ ରାଜ୍ୟରେ ଲଘୁଚାପ ପରେ ଲଘୁଚାପ, ବଢ଼ାଉଛି ବାତ୍ୟା ଭୟ। ଏସବୁ ଜିଲ୍ଲାକୁ ସାବଧାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ତୁହାକୁ ତୁହା ବର୍ଷା, ନିର୍ଧୁମ ବର୍ଷାରେ ବାସିଲା ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର। ଗତକାଲି ଏମିତି ବର୍ଷା ହେଲା ଯେ ବର୍ଷାରେ ବୁତୁରିଗଲା ଭସାଣୀ ଉତ୍ସବ। ଉପକୂଳ ଓଡ଼ିଶା ନାକେଦମ ହୋଇଥିଲା ବର୍ଷାରେ। ପାଣିପାଗ ପୂର୍ବାନୁମାନ କହୁଛି ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଛି ବଙ୍ଗୋପସାଗରରେ। ତେବେ ଖାଲି ସେତିକି ନୁହେଁ, ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ପ୍ରକ୍ରିୟା ବିଳମ୍ବିତ ହେବ। ତେବେ ଆସନ୍ତା 25 ପୂର୍ବରୁ ମୌସୁମୀ ଓଡ଼ିଶା ଛାଡ଼ିବା ସମ୍ଭାବନା କ୍ଷୀଣ। ଅର୍ଥାତ୍ ବର୍ଷା ଅବଧି ଏ ବର୍ଷ ଟିକିଏ ଲମ୍ବା ରହିବ, ମଝିରେ ମଝିରେ ପ୍ରବଳ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ କେନ୍ଦ୍ର IMD ସୂଚନା ମୁତାବକ ଆସନ୍ତା 13-16 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ ଏବେଠାରୁ ସ୍ପଷ୍ଟ ଆକଳନ କରାଯାଇନି। ତଥାପି ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଜାଗାରେ ପ୍ରବଳ ବର୍ଷା ହେବ। ତେବେ ଆଜି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲି ଓ ପରଦିନ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଲଘୁଚାପ ପରେ ଲଘୁଚାପ, ବଢ଼ାଉଛି ବାତ୍ୟା ଭୟ। ତେବେ IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ ଏବେଠାରୁ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆକଳନ କରିହେଉ ନାହିଁ। ତେବେ ଆଗକୁ ଏ ନେଇ ସ୍ପଷ୍ଟ ସୂଚନା ଆସିପାରିବ। ଏପଟେ ଆଜି ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଅର୍ଥାତ୍ 8-9 ପ୍ରବଳ ବର୍ଷା। 8 ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ଅନେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୃଷି ପାଣିପାଗ ବିଶାରଦ ଡକ୍ଟର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳକୁ କ୍ରମଶଃ ମୁହାଇବ। 8 ଏହା ଲଘୁଚାପର ରୂପ ନେବ। 11 ପର୍ଯ୍ୟନ୍ତ ସେହି ଉପକୂଳ ସଂଲଗ୍ନ ବଙ୍ଗୋପସାଗର ରହିବ। ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 15 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 15 ପରେ ବାତ୍ୟା ନେଇ ଆକଳନ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7, 9, 11 ଓ 14 ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବ, ଯାହାକି 35 mm ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବାକି ଜାଗାରେ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 10-20 mm ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେବେ ଆସନ୍ତା 25 ପର୍ଯ୍ୟନ୍ତ ମୌସୁମୀ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିବା ସମ୍ଭବ ନାହିଁ। ଅନ୍ୟପକ୍ଷରେ ଉତ୍ତର ପୂର୍ବ ମୌସୁମୀ ଆଗମନ ବିଳମ୍ବିତ ହେବ। ଉତ୍ତରା ପବନ ନ ଆସିବାରୁ 25 ତାପମାତ୍ରା ଖସିବା ସମ୍ଭାବନା ନାହିଁ। ତେବେ ଚଳିତ ବର୍ଷ ରାଜ୍ୟରେ ଧାନ ଫସଲ ଏଯାବତ ଭଲ ଅଛି। ବର୍ଷା ଯୋଗୁଁ ଅଣଧାନ ରବି ଫସଲ ଲଗାଇବାରେ ଅସୁବିଧା ହେଉଛି। ଆଭ୍ୟନ୍ତରୀଣ ଜିଲ୍ଲାରେ 11 ପରେ ଫସଲ ଲଗାଇବା ଠିକ୍ ହେବ। ଉତ୍ତର ଭାରତରେ ଲଗାତାର ବର୍ଷା ଯୋଗୁଁ ଏ ବର୍ଷ ଧାନ ଚାଷ କମିଯାଇଛି। ତେଣୁ ରାଜ୍ୟର ଚାଷୀମାନେ ଆବଶ୍ୟକୀୟ ସାର ପ୍ରୟୋଗ କରି ଭଲ ଅମଳ କଲେ ଚାହିଦା ଅଧିକ ରହିପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ତେବେ ଗତକାଲି ଭିତରେ କଟକରେ 62.2 mm ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ ପ୍ରାୟ 50 mm, ଭଦ୍ରକରେ 32, ଢେଙ୍କାନାଳରେ 27, ନୟାଗଡ଼ରେ 27, ଛତ୍ରପୁରରେ 22, ପୁରୀରେ 16 mm ବର୍ଷା ଢାଳିଛି। ନବମୀରେ ସକାଳୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ବିଜୟାଦଶମୀ ରାତିରେ କଟକ ଓ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷା ଢାଳିଥିଲା। ତେବେ ଏହି ଥିଲା ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।